ମାର୍ଗଶିର ମାସ ସାଗର ପଡ଼େ ବିଶେଷ ଶୀତଳ ପବନ ବହେ ଘନ ନାମ ପୁତ୍ର କରିବେ କିଶଲ କହିଲି ଶୁଣାଲ ପୁଷ ମାସ ବହୁ ଶୀତ କଷ୍ଟ ଦିଏ ପ୍ରମିତ କେଉଁ ବିନା ବସନରେ ବୃକ୍ଷ କଳରେ କି ଦୁଃଖ ନହେଲା ଗାତଲ କହିଲି ଶୁଣାଲ ମାଘରେ ତମୁ ଅଧିକ ଗରିବ ଦୁଃଖଦାୟକ ତେଜି ରଘୁପତି ଅମୂଲ୍ୟ ସୁପାତି ବୁଲନ୍ତି କାନନ ଜାକଲ କହିଲି ଶୁଣାଲ ଫଗୁଣେ ଫଗୁ ଖେଳରେ ମାତିଥାନ୍ତି ଘରେ ଘରେ ମରଙ୍କୁ ନିଧନ ମଧୁ ହୋଇ ଦିନ ବସାଇ ଶୋକ ନୀରରେ କହିଲି ଶୁଣ ଆପଣ ବସେ ଶୋକ ସାଗର ଝାଳ ବହେ ଅନବେଳ ପରାଣ ହୁଏ ଘାବରାଲ କହିଲି ଶୁଣାଲ ବୈଶାଖ ମାସ ଚାହିଁ ବାହାରକୁ ନୁହେଁ ଯାଇ କେଉଁ ବୃକ୍ଷ ମୂଳେ ଜୀବନ ବିକଳେ ମୋର ପୁତ୍ର ଥିବେ ରହିଲ କହିଲି ଶୁଣାଲ ଆଷାଢ଼ ମାସ ଜ୍ୟେଷ୍ଠରେ ଜ୍ୟେଷ୍ଠ ନନ୍ଦନ ଫଳ ଖୋଜି ଆଣୁଥାନ୍ତି ବିହିର କିବିରି ବଣାଲ କହିଲି ଶୁଣାଲ ଆଷାଢ଼ ମାସରେ ମେଘ ଗରଜ ମେଘ ବେଳେ ବେଳେ ଦୁଃଖ ହୋଇ ଘୋଟିଆ ସେ ଚହୁ ଦିଗଲ କହିଲି ଶୁଣାଲ ପଡ଼େ ଅନୁକ୍ଷଣ ଘୋର ଘାଟ ନାହିଁ ମୋ ଦୁଃଖୀ ସକାଳି କି ରୂପେ କାଟିବେ ଦିନଲ କହିଲି ଶୁଣାଲ ଭାଦ୍ରବ ହେଲା ପ୍ରବେଶ ସେ ନିର୍ମଳ ବେଶ ଦିଶ ଅତି ସୁକୁମାରୀ ଜନକ କୁମାରୀ ମନେ ଭାଳୁଥିବେ କିଶଲ କହିଲି ଶୁଣାଲ ଆସିଲେ ଚନ୍ଦ୍ର କିରଣ କରଇ ମାନ ହରଣ ତତେ ମତେ କେତେ ଉତ୍ସବ ଲାଗନ୍ତା ଘରେ ଥିଲେ ରଘୁରାଣଲ କହିଲି ଶୁଣାଲ ଏ ମହାକାର୍ତ୍ତିକ ମାସ ଭାବେ ଭଣିଲେ ଶଙ୍କର ଦାସ ସୀତା ସାଙ୍ଗେ ଖେଳି ରଘୁକୁଳ ମଣି ଭୋଗ କଲେ 12 ମାସ କହିଲି ଶୁଣାଲ